ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଛାଡ଼ଖାଇ। ଯେଉଁମାନେ ମାଂସାଶୀ ଲୋକ, ତାଙ୍କ ପାଇଁ ଆଜି ରଜ। ସେ ଆଜିର ଦିନକୁ ଅନେଇ ବସିଥିଲେ। ସେମିତି ମୁଁ ବି ଚାଲିଲି ଆଜି କିଛି କରିବା ପାଇଁ ଆଇଟମ୍। ପାତ୍ର ଗ୍ରୋସରୀ ସପ୍, କାକଟପୁର। ତାଙ୍କ ପାଖରେ ଯେତେ ସବୁ ଗ୍ରୋସରୀ, ଭଲ ଭେରାଇଟିର ଗ୍ରୋସରୀ ସେମାନେ ମେଣ୍ଟେନ୍ କରନ୍ତି ସେ। ଆଉ ତାଙ୍କଠୁ କିଛି ଗ୍ରୋସରୀ ମୁଁ ଆଣିଲି ଏବଂ ତାପରେ ଚାଲିଲି ଗଣେଶ ଭାଇ ଚିକେନ୍ ଷ୍ଟଲ୍, କାକଟପୁର। ସେ ବହୁ ଭେରାଇଟି ଚିକେନ୍, ସବୁ ଭେରାଇଟିର ଦେଶୀ ଚିକେନ୍ ରଖନ୍ତି ଏବଂ ତାଙ୍କଠୁ କିଛି ଫ୍ରେଶ୍ ଚିକେନ୍ ଆଣିଲି। ତାପରେ ଚାଲିଲି ଆମର ମା ନାରାୟଣୀ ସବଜି ଭଣ୍ଡାର, କାକଟପୁର, ପ୍ରୋପାଇଟର ବାଦଲ ସାହୁ ଏବଂ ତାଙ୍କ ପାଖରୁ କିଛି ପରିବା ପତ୍ର ଆଣିଲି। ପୁରା ଫ୍ରେଶ୍ ଜିନିଷ ଦେଖନ୍ତୁ, ପୁରା ଫ୍ରେଶ୍। ସମସ୍ତେ ପୁରା ଫ୍ରେଶ୍ ଜିନିଷ ରଖନ୍ତି। ଆଉ ତାଙ୍କଠୁ କିଛି ଆଳୁ, ପିଆଜ, ରସୁଣ ଆଣିଲି। ତାଙ୍କ ଫାଦର ବସିଥିଲେ ଏବଂ ତାଙ୍କଠୁ ବହୁତ ପରିବା ପତ୍ର ଟିକେ ଆଣିଲି। ସବୁ ଜିନିଷ ମୁଁ କ'ଣ ପାଇଁ କରୁଛି, ଲାଷ୍ଟରେ ଜାଣିବେ। ତାପରେ ପିଆଜ କଟା ହେଇଗଲା ଆଉ ସାଲାଡ଼ ପାଇଁ କାକୁଡ଼ି ରଖା ହେଇଗଲା। ଆଉ ପାତ୍ରଙ୍କ ଦୋକାନରୁ ଶୁଦ୍ଧ ବିରିୟାନୀ ଚାଉଳ ଆସିଥିଲା, ସିଏ ବି ବତୁରା ହେଇଯାଇଛି। ଫ୍ରେଶ୍, ମସ୍ତ ନ ମସ୍ତ ପୁରା ଚାଉଳ। ତାପରେ ଆସିଲା ମୋର ମସଲା ମସଲି କମ୍, ତେଲ 100 ଗ୍ରାମ ଆଉ କାଶ୍ମୀର ଚିଲି, ହଳଦୀ, ଚିକେନ୍ ମସଲା, ବାସ୍। ପାଣି ଯେହେତୁ ଟିକେ ଅଛି ଆମର ପାତ୍ରରେ, ସେଇଟା ଟିକେ ମାନେ ସରିଲା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତାପରେ ତେଲ ଅଳ୍ପ, 100 ଗ୍ରାମରୁ ମାତ୍ର 50 ଗ୍ରାମ ତେଲ ପଡ଼ିଲା, ମାନେ ବହୁତ ତେଲ କମ୍। ଆଉ ଲଙ୍କା ଟିକେ ପଡ଼ିଲା। ଏ ଯେଉଁ ଜିନିଷ କ'ଣ ପାଇଁ ହେଉଛି, ମାନେ ଯିଏ ଚାହିଁବ, ବହୁତ କମ୍ ସମୟ ହାତରେ ଅଛି, ମାତ୍ର ଘଣ୍ଟେ ଅଛି। ଘଣ୍ଟେ ଭିତରେ ବିରିୟାନୀ ହେଇପାରିବ ଏ ପ୍ରୋସେସ୍ରେ। ମୁଁ ତ ଦେଖିନି, ମାନେ ମୁଁ ନିଜେ ଆଇଡ଼ିଆରେ କରୁଛି ଏଇଟାକୁ। ଆଉ ଲାଷ୍ଟରେ କହିବି କ'ଣ ହେଇଛି। ଦେଖନ୍ତୁ, ଜଣେ ଦୁଇ ଜଣ ଖାଇଲା ଭଳିଆ ପିଆଜ ଦେଢ଼ଟା ଖଣ୍ଡେ, ଲଙ୍କା ଟିକେ ପଡ଼ିଲା। ତାପରେ ଦେଖନ୍ତୁ, ଚିକେନ୍ ବହୁତ କମ୍, ମାନେ 250 ଗ୍ରାମ, 300 ଗ୍ରାମ ଚିକେନ୍, ଦୁଇ ଜଣ ଆରାମସେ ଖାଇଦେବେ। ଆଉ ମସଲାରେ ସେ ଯେଉଁ ମସଲା ଯାହା ବି ଥିଲା ମୋର, ଯେତିକି ମୁଁ କହିଥିଲି ଆପଣଙ୍କୁ, ହଳଦୀ ଗୋଟେ ଅଳ୍ପ ଆଉ ପେଷ୍ଟ ଟିକେ, ଆଉ ଚିକେନ୍ ମସଲା, ବାସ୍, ଆମର ଯେଉଁ କାଶ୍ମୀର ଚିଲି। ଆଉ ଚିକେନଟା ଟିକେ, ପିଆଜଟା ଟିକେ କଷି ସାରିଲା ପରେ ଚିକେନଟା ପକେଇକି ଭଲସେ ଗୋଳିଆ ହେଇଗଲା। ଏବଂ ଚିକେନଟା ସିଝିଲା ପର୍ଯ୍ୟନ୍ତ ଟିକେ ବେଶୀ ସିଝେଇବାକୁ ପଡ଼ିବ, ଅଧଘଣ୍ଟା ଖଣ୍ଡେ। ଟିକେ ମାନେ ପୁରା ବି ସିଝେଇବେନି, ଜଷ୍ଟ ହାଫ୍, ମାନେ 70-80% ବାଲା ବଏଲ୍ କରିବାକୁ ପଡ଼ିବ। ପୁରା ସିଝେଇ ଦେଲେ। ସିଝୁଛୁ ତ ଆପଣଙ୍କ ସହିତ ମୁଁ କଥା ହେଉଛି, ମାନେ ମୁଁ ଏଇଟା କରୁଛି ଆଜି। ସାଙ୍ଗମାନେ ସବୁ ଭାବୁଥିବେ, କାହିଁକି ସେ ଏକୁଟିଆ କରି ଖାଇଗଲା? ଆରେ ନାଇଁ, ମୋ ପାଖରେ, ମୁଁ ଭାବିନଥିଲି ଆଜି ରୋଷେଇ କରିବି ବୋଲି। ମୁଁ ଭାବିଥିଲି ହୋଟେଲରେ ଖାଇବି। ତ ହୋଟେଲରେ କାହିଁକି ଦେଇକି ସେ ଆଡ଼ୁ ସାଡ଼ୁ ଜିନିଷ ଖାଇବି? ନିଜେ ତିଆରି କରି ଖାଇବି। ବହୁତ କମ୍ ପଇସାରେ ହେଇଗଲା ଆଉ ବହୁତ କମ୍ ସମୟ ମଧ୍ୟ। ଆଉ ଚିକେନଟା ଦେଖନ୍ତୁ, ଚିକେନଟା ହେଇଗଲା ପରେ, 70% ହେଇଗଲା ପରେ ତାକୁ ଟିକେ ପାଣି ଅଧିକା ଦେଇଦେବେ। ପ୍ରାୟ ଚିକେନ ଯେତିକି, ତାର ଜଷ୍ଟ ଟିକେ ଉପରକୁ ପାଣି ରହିବ। ତାପରେ ଚାଉଳଟାକୁ ବତୁରି ଥିବ ଯେଉଁ ଚାଉଳଟା, ସେଇଟା ପକାଇଦେବେ। ପକାଇକି ଗୋଳେଇ, ମାନେ ଭଲସେ ଟିକେ ତାକୁ ଗୋଳେଇକି ତାକୁ ରଖିଦେବେ। ରଖିକି ପାଣି ଦେଇକି ଘୋଡ଼େଇ ଦେବେ ତାକୁ। ପାଣି ତ ଦିଆ ହେଇଥିବ, ଚାଉଳଟା ଟିକେ ଗୋଳେଇକି ତାକୁ ଘୋଡ଼େଇ ଦେବେ। କଞ୍ଚା ଲଙ୍କା ଟିକେ ପକାଇଦେବେ, ଭଲ ଲାଗିବ। ଘୋଡ଼ିଆ ମିନିମମ୍ 15 20 ମିନିଟ୍ ପର୍ଯ୍ୟନ୍ତ ସେ ଯାହାହେଲେ ହେବ। 20 ମିନିଟ୍ ପରେ ତାକୁ କାଢ଼ିବେ। ତାକୁ କାଢ଼ିକି ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ଯାହା ବି ଆପଣଙ୍କ ମସଲା ମସଲି ପଡ଼ିଥିବ। ମୁଁ ଖାଲି କେବଳ ତ ଚିକେନ୍ ମସଲା ପକେଇଛି, ଆଉ କିଛି ବି ପକେଇନି ସେଥିରେ। ଆଉ ଗୋଟେ ଚିକେନ୍ ବିରିୟାନୀ ମସଲା ଗୋଟେ ଆସେ, ସେଇଟା ବି ଟିକେ ପଡ଼ିଲା, ଜଷ୍ଟ ଅଳ୍ପ। ଆଉ ଧନିଆ ପତ୍ର, ପୋଦିନା ପତ୍ର ପକେଇକି ତାକୁ ଘୋଡ଼ିଆ ଦିଆହେଲା 10-15 ମିନିଟ୍, 10 ମିନିଟ୍ ଖଣ୍ଡେ, ମ୍ୟାକ୍ସିମମ୍ 10 ମିନିଟ୍ ଘୋଡ଼େଇ ଦେଲେ ତା ଭିତରେ ସ୍ମେଲ୍ଟା ଗୋଟେ ଆସିବ, ବିରିୟାନୀ ସ୍ମେଲ୍। ଆଉ ଭଲ ହେବ ବୋଲି ଭାବୁଛି। ତ ନିଜେ କଲେ ନିଜକୁ ତ ଭଲ ଲାଗେନି, ଅନ୍ୟ ଲୋକ କହିବେ କ'ଣ ହେଇଛି କ'ଣ ନାହିଁ। ଆଉ ଏମିତି ଗୋଟେ ଭିଡ଼ିଓ କଲି ଆଜି, ଗୋଟେ ଭଲ ଲାଗିଲା କାହିଁ ଗୋଟେ କରିବା ପାଇଁ ଇଚ୍ଛା ହେଲା। ଆଉ ଆଉ ମୁଁ କରୁଛି, ମୋ କେମିତି ପୁତୁରାକୁ ହେଇଛି? ପଚାରୁଛି କ'ଣ ହେଇଛି। କେମିତି? କହୁଛି ଟେଷ୍ଟି। ଟେଷ୍ଟି। ଏମେ ଦୁଇ ଜଣ ଖାଇଲୁ, ତାକୁ ଅଳ୍ପ ଦେଇଦେଲି, ମୁଁ ଟିକେ ଖାଇଲି। ଯାହା ହଉ, ସବୁ କିଛି ହେଇଗଲା ସୁରୁଖୁରୁରେ।